ଧନ୍ୟବାଦ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ୍ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ମେଷ ରାଶି, ମେଷ ରାଶିରେ ମନ ଓ ଶରୀର ଭଲ ରହିବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ପାରିବାରିକ କ୍ଷେତ୍ର ସାଧାରଣ ଚଳଣି ଅତୁଟ ରହିବ, ଅଧିକ ଭାଗ୍ୟ ଉନ୍ନତି ମଧ୍ୟ ହେବ ଏବଂ ତାହା ସହିତ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। ସେୟାର ମାର୍କେଟ, ଲଟେରୀ, ଜୁଆ ଆଦିରେ ଅର୍ଥ ଖଟେଇଲେ ବିଶେଷ ଲାଭବାନ ହେବେ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟୀ ହେବେ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ, ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ, ପ୍ରବାସ ମଧ୍ୟରେ କେତେକ କ୍ଷେତ୍ରରେ ଉନ୍ନତିକର ମଧ୍ୟ ହେବାର ଦେଖାଯାଉଛି। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଆଜି ଦିନ ଆରମ୍ଭ କରନ୍ତୁ। ଦିନ ଶୁଭ ରହିବ, ଶୁଭ ରଙ୍ଗ ଲାଲ, ଶୁଭଙ୍କ ନ। ଆଜି ଜଗନ୍ନାଥ ମନ୍ଦିର କିମ୍ବା ମା ମଙ୍ଗଳା ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ଆସୁଛି ଦୂର ହେବ ଏବଂ ଦିନଟି ମଧ୍ୟ ଭଲରେ କଟିବ। ବୃଷ ରାଶି, ଶାରୀରିକ ଅସୁସ୍ଥତା ଦୂର ହେବ, କର୍ମୋନ୍ନତି, ସନ୍ତାନ ସୁଖ ପ୍ରାପ୍ତି, ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ। ବ୍ୟବସାୟରେ ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ହେବ, ଦାମ୍ପତ୍ୟ ସୁଖର ପ୍ରସନ୍ନତା ଅନୁଭବ କରିବେ, ଖେଳକୁଦ ପ୍ରତିଯୋଗିତା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ପରିବାରରେ ତଥା କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟ ଓ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଖର୍ଚ୍ଚାନ୍ତ ହେବେ। ରାଜନେତାମାନଙ୍କର ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଶୁଭରଙ୍ଗ ଧଳା, ଶୁଭଙ୍କ ଛ। ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ଆସୁଛି ଦୂର ହେବ ଏବଂ ଆଜି ମଧ୍ୟ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଘରୁ ବାହାରିଲା ବେଳେ କିଛି ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ, ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ମିଥୁନ ରାଶି, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହୋଇ ଦେହ ଭଲ ରହିବ, ଦୂରଯାତ୍ରାରେ ସଫଳତା ନିଶ୍ଚିତ ମିଳିବ, କିଛି ନୂତନ କର୍ମ ଆରମ୍ଭ କରିପାରିବେ, ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ରହିବ, ବହୁତ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ, ଦାମ୍ପତ୍ୟ ସୁଖରେ ପ୍ରସନ୍ନତା ଅନୁଭବ କରିବେ, ଖେଳକୁଦ ପ୍ରତିଯୋଗିତା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ, ରାଜନୀତି କ୍ଷେତ୍ରରେ ସଫଳତା ଓ ଲୋକ ସମ୍ପର୍କ ଓ ଆତ୍ମସନ୍ତୋଷ ବଢ଼େଇବ, କର୍ମକ୍ଷେତ୍ରରେ କୀର୍ତ୍ତି ଓ ମାନ ପ୍ରତିଷ୍ଠା ବୃଦ୍ଧି ହେବ, ଉଚ୍ଚଶିକ୍ଷା ପ୍ରଚେଷ୍ଟାରେ ସାଫଲ୍ୟ ପ୍ରାପ୍ତ ହେବ। ପ୍ରତିକାର, ଭକିଲା ଲୋକକୁ ନିରାଶ କରନ୍ତୁ ନାହିଁ। ଶୁଭରଙ୍ଗ ସବୁଜ, ଶୁଭଙ୍କ ପାଞ୍ଚ। ଆଜି ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଯେଉଁ ଜୀବନର ଦୁଃଖ, ଯେଉଁ ସମସ୍ୟା ଚାଲୁଛି ଧୀରେ ଧୀରେ ଦୂର ହେବ ଏବଂ ଦିନଟି ମଧ୍ୟ ଆପଣ ପାଇଁ ବହୁତ ଶୁଭଙ୍କର ହେବ, ଦିନଟି ଶୁଭ ଅଟେ। କର୍କଟ ରାଶି, ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିପାରିବେ, ବ୍ୟବସାୟିକ ସ୍ଥିତି ବୃଦ୍ଧି ହେବା ଫଳରେ ଆଶାନୁରୂପ ଅର୍ଥ ଆଗମନ ହେବ, ପାରିବାରିକ ସମସ୍ୟା ସୁଧାରି ନେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟରେ ଧନ ବ୍ୟୟ ହେବ, ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ, ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନରେ ଆତ୍ମସନ୍ତୋଷ ମିଳିବ, ବନ୍ଧୁ ବାନ୍ଧବଙ୍କର ସମାଗମ ହେବ, ଅତ୍ୟନ୍ତ ପ୍ରିୟ ଲୋକଙ୍କ ସହ ଅସନ୍ତୁଷ୍ଟ ହୋଇପାରନ୍ତି, କୌଣସି ନୂତନ କାର୍ଯ୍ୟ କରିବା ଠିକ୍ ନୁହେଁ, ନିରର୍ଥକ ମନସ୍ତାପ, ମାନସିକ ଅଶାନ୍ତି ଓ ଅସ୍ଥିର ବିଚାର ଚିନ୍ତାର କାରଣ। ପ୍ରତିକାର, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଶୁଭରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭଙ୍କ ଦୁଇ। ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଦୁଃଖ ଗୁଡ଼ିକ ଆସୁଛି ଦୂର ହେବ ଏବଂ ଦିନଟି ମଧ୍ୟ ସୁଖରେ କଟିବ। ସିଂହ ରାଶି, ସାମ୍ବାଦିକ, ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ, ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ, କର୍ମକ୍ଷେତ୍ରରେ ପ୍ରତିଷ୍ଠା ସହ କ୍ଷତି ପାଇବେ, ବ୍ୟବସାୟରେ ଉଦ୍ଧାର ଦେଇଥିବା ଟଙ୍କା ଫେରିପାଇବା ସହଜ ହେବ,
ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହେବେ, ଆତ୍ମବିଶ୍ୱାସ ଓ ଦୃଢ଼ତା ଯୋଗେ ସମ୍ମାନର ଅଧିକାରୀ ହୋଇପାରିବେ, ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ, ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ, ନୂତନ ଚାକିରି ପାଇଁ ପ୍ରୟାସରତ ଯୁବକ ଯୁବତୀମାନେ ଉତ୍ସାହବୋଧକ ସମାଚାର ପାଇବେ। ପ୍ରତିକାର ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଦିନ ଶୁଭ ରହିବ, ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ, ଶୁଭଙ୍କ ଏକ। ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆଜି ରାମ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦୂର ହେବ ଏବଂ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକରେ କଟିବ। କନ୍ୟା ରାଶି, ଶତ୍ରୁଙ୍କ ଠାରୁ ସାହାଯ୍ୟ ପାଇବେ, ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ, କର୍ମ ନିଯୁକ୍ତି ପାଇଁ ଚେଷ୍ଟା କଲେ କର୍ମ ପ୍ରାପ୍ତି ହେବ, ନୂତନ ବନ୍ଧୁ ପାଇ ଖୁସି ହେବେ, ପରିବାରର ମନମାଳିନ୍ୟକୁ ଏଡ଼େଇ ପାରିଲେ ଶାନ୍ତି ମିଳିବ, ରାଜନୀତିରେ କମ୍ ପରିଶ୍ରମର ଆଶାଜନକ ଫଳ ପ୍ରାପ୍ତ ହେବ, ବ୍ୟବସାୟରେ ନାନା ପ୍ରକାର ସୁବିଧା ସୁଯୋଗ ମିଳିବ, ଆମୋଦ ପ୍ରମୋଦ ମନୋରଞ୍ଜନ ଛୋଟ ବଡ଼ ମିଟିଂରେ ଯୋଗ ଦେବେ, ଭାଗିଦାରୀ ବା ମିତ୍ରଙ୍କ ସହିତ ଲାଗିଥିବା ବିବାଦ ଦୂର ହେବ, କୌଣସି ନୂତନ ବ୍ୟକ୍ତି ସହିତ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ପ୍ରତିକାର କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଦିନ ଶୁଭ ରହିବ, ଶୁଭ ରଙ୍ଗ କମଳା ଓ ସବୁଜ, ଶୁଭଙ୍କ ପାଞ୍ଚ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ବିମଳାଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦୂର ହେବ ଏବଂ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ, ଦିନଟି ମଧ୍ୟ ଆପଣ ପାଇଁ ଶୁଭରେ କଟିବ। ରାଶି, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନୂତନ ଦ୍ରବ୍ୟ କ୍ରୟ କରିବେ, ଯଦି କୌଣସି ନୂତନ ଯୋଜନା କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି ତାହେଲେ ଆଗେଇ ନେବା ଉଚିତ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବା ସହ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ, ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ପାଇବେ, କମିଶନ କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ଅଛି, ରାଜନୀତିରେ ସଫଳତା ନିଶ୍ଚିତ ମିଳିବ, କର୍ମକ୍ଷେତ୍ରରେ ସୁଦୃଢ଼ ହେବେ ଓ ବନ୍ଧୁ ମିତ୍ରଙ୍କ ସହ ହସଖୁସିର ବାତାବରଣ ସୃଷ୍ଟି ହେବ, ବନ୍ଧୁ ମିତ୍ରଙ୍କର ସହଯୋଗ ଓ ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ପ୍ରତିକାର ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଦିନ ଶୁଭ ରହିବ ଏବଂ ଶୁଭ ରଙ୍ଗ ଧଳା, ଶୁଭଙ୍କ ଛଅ। ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ମା ଲକ୍ଷ୍ମୀନାରାୟଣ ମନ୍ଦିରକୁ ମଧ୍ୟ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଦିନ ଭଲ ରହିବ, ଦିନଟି ମଧ୍ୟ ବହୁତ ଶୁଭରେ କଟିବ, ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ମିଥା ରାଶି, ପରିବାରରେ ଓ କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟର ଦାୟିତ୍ୱ ନେଇ ପ୍ରଶଂସା ପାଇବେ, ଗୁରୁଜନଙ୍କ ସେବା ଓ ସହମତିରୁ ଆଗକୁ ବଢ଼ିପାରିବେ, ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ, ଭାବନାର ଭସିଭୂତ ହୋଇ ଅମିନ ଜାମିନୀ ମଧ୍ୟସ୍ଥତା ଠିକ୍ ହେବ ନାହିଁ, ବ୍ୟବସାୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ହେବ, ବାଦବିବାଦ ପରୀକ୍ଷା ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ଓ ସାକ୍ଷାତକାରରେ ସଫଳ ହେବେ, ରାଜନୀତି କ୍ଷେତ୍ରରେ ଦୂରଯାତ୍ରା କରି ପରିଶ୍ରମର ଉଚିତ ମୂଲ୍ୟ ପାଇବେ, ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ପ୍ରତିକାର ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଦିନ ଶୁଭ ରହିବ, ଶୁଭ ରଙ୍ଗ ଲାଲ, ଶୁଭଙ୍କ ନ। ଶିବ ମନ୍ଦିର କିମ୍ବା ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା ଯେଉଁ ଦୁଃଖ ଗୁଡ଼ିକ ଆସୁଛି ଦୂର ହେବ ଏବଂ ଘରୁ ବାହାରିଲା ବେଳେ ଆଜି କିଛି ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ, ଦେଖିବେ ଯେକୌଣସି କାର୍ଯ୍ୟରେ ଆଜି ଯିବେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ଦିନଟି ମଧ୍ୟ ଶୁଭ ଅଟେ। ଧନୁରାଶି, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ, ତା ସହିତ ମାନସିକ ଶାନ୍ତି ପାଇବେ, ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବର ବୃଦ୍ଧି ହେବ, ବ୍ୟବସାୟରେ ଉନ୍ନତି ହେବା ଫଳରେ ଆୟ ଓ ଉପାର୍ଜନ ବୃଦ୍ଧି ହେବ, ବାଦବିବାଦ ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହେବେ, ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପିତ ହେବ, ଜାଗା ଜମି ବାସଗୃହ ଯାନବାହନ କ୍ରୟ କରିବାର ସୁବିଧା ପାଇବେ, କିଛି ନୂତନ ପଦାର୍ଥ ସଂଗ୍ରହ କରିବା ସହ ଋଣ ପରିଶୋଧ କରିପାରିବେ, ନୂଆ ବେପାରୀଙ୍କ ସହ ସମ୍ପର୍କ ଯୋଗୁଁ ନୂତନ ବ୍ୟବସାୟର ଯୋଜନା କରିବେ, ପ୍ରେମ ସମ୍ବନ୍ଧ ଓ ଦାମ୍ପତ୍ୟ ଜୀବନ ମଧୁରତା ସୃଷ୍ଟି ହେବ। ପ୍ରତିକାର ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଦିନ ଶୁଭ ରହିବ, ଶୁଭ ରଙ୍ଗ ହଳଦୀ, ଶୁଭଙ୍କ ତିନି। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରାତାରିଣୀ ମନ୍ଦିର ମଧ୍ୟ ଦର୍ଶନ ଆଜି କରନ୍ତୁ, ନିଶ୍ଚିତ ଆଜି ଆପଣଙ୍କ ପାଇଁ ଦିନ ଭଲରେ କଟିବ ଏବଂ ଘରୁ ବାହାରିଲା ବେଳେ ବାପା ମାଆଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ମକର ରାଶି, ମକର ରାଶିରେ ଦେଖାଯାଉଛି କି ଆଜି କୌଣସି କ୍ଷେତ୍ରରୁ କିଛି ସୁଖଦ ଖବର ମିଳିପାରେ, ଆକସ୍ମିକ ଅର୍ଥ ଲାଭ, ସାମାଜିକ କ୍ଷେତ୍ରରେ ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ହେବ, ସନ୍ତାନ ଯୋଗେ ଆନନ୍ଦିତ ହେବେ,
ଜାଗା ଜମି ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରର ହସଖୁସିର ବାତାବରଣ ଖେଳିଯିବ। ବିଦ୍ୟାର ଉନ୍ନତି ମଧ୍ୟ କରିବେ। ଯଦି କୌଣସି ନୂତନ ଯୋଜନା କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି ତାହେଲେ ଆଗେଇ ନେବା ଉଚିତ। ବ୍ୟବସାୟ ସମ୍ବନ୍ଧୀୟ କେତେକ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ଓ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପ୍ରତିକାର ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭଙ୍କ 8 ମା କାଳୀଙ୍କୁ ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ସମସ୍ୟା ଯେଉଁ ଦୁଃଖ ଗୁଡ଼ିକ ଚାଲୁଛି ଦୂର ହେବ ଏବଂ ଦିନଟି ମଧ୍ୟ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି। ସେଥିପାଇଁ ଘରୁ ବାହାରିଲା ବେଳେ ଠାକୁର ଘର ମୁଣ୍ଡିଆ ମାରି ଘରୁ ବାହାରନ୍ତୁ। କୁମ୍ଭ ରାଶି ସନ୍ତାନ ପକ୍ଷର ଚିନ୍ତା ଦୂରେଇ ଯିବ। ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ସୁଯୋଗ ପାଇବେ। ବନ୍ଧୁ ମିତ୍ରଙ୍କଠାରୁ ଉପହାର ପ୍ରାପ୍ତ ହେବ। ପୁଅ ଝିଅଙ୍କର କର୍ମସ୍ଥିର ହେବା ଫଳରେ ଖୁସି ହେବେ। ଜନସେବାରେ ନିଜକୁ ନିୟୋଜିତ କରିବେ। ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମନୀତିର ସୂଚନା ପାଇବେ। ଅଚାନକ ଧନ ପ୍ରାପ୍ତି ହେବ। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜିନିବେଶ ମଧ୍ୟ କରିବେ। ବ୍ୟବସାୟରେ ଆଶାତୀତ ଲାଭ କରି ଟଙ୍କାର ଆବଶ୍ୟକତା ପୂରଣ କରିପାରିବେ। ପରିବାରର ସୁଖ ଶାନ୍ତି ବାତାବରଣ ଖେଳିଯିବ। ପ୍ରତିକାର ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭଙ୍କ 8 ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା ଯେଉଁ ଦୁଃଖ ଗୁଡ଼ିକ ଚାଲୁଛି ଧୀରେ ଧୀରେ ଦୂର ହେବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। ଘରୁ ବାହାରିଲା ବେଳେ ଦହି ଚିନି ଖାଇ ଘରୁ ବାହାରନ୍ତୁ। ମୀନ ରାଶି କର୍ମକ୍ଷେତ୍ର ସହଯୋଗୀମାନଙ୍କ ଯୋଗୁଁ ଶାନ୍ତି ପାଇବେ। ବ୍ୟବସାୟରେ ଯେତେ ପରିଶ୍ରମ କରିବେ ସେତେ ଅଧିକ ଲାଭବାନ ହେବେ। ପାରିବାରିକ କ୍ଷେତ୍ର ଧୈର୍ଯ୍ୟ ଓ ସହନଶୀଳତା କାଏମ ରହିବ। ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ରାଜନୀତିର ଉନ୍ନତି ହେବ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବାଦ ବିବାଦ ପରୀକ୍ଷା ପ୍ରତିଯୋଗିତାରେ ଓ ମାଲି ମକଦ୍ଦମାରେ ସାକ୍ଷାତକାରରେ ବିଜୟ ହେବେ। ବେପାରୁଆ କାର୍ଯ୍ୟକଳାପ ଯୋଗୁଁ ଉଚ୍ଚବର୍ଗଠାରୁ ସମାଲୋଚିତ ହେବେ। ମାନହାନିର ସମ୍ଭାବନା ମଧ୍ୟ ଦେଖାଯାଉଛି। ପ୍ରତିକାର କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଦିନ ଶୁଭ ରହିବ ଏବଂ ଶୁଭ ରଙ୍ଗ ହଳଦୀ। ଶୁଭଙ୍କ 3 ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରାତାରିଣୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭ ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟିଏ ଲିଙ୍କ ଦେଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣମାନେ ନିଶ୍ଚିତ ମୋର ଆଉ ଗୋଟେ ଚ୍ୟାନେଲକୁ ମଧ୍ୟ ଯାଇପାରିବେ, ଯେଉଁଦ୍ୱାରା କି ବହୁତ କିଛି ଆପଣ ଶିଖିପାରିବେ। ଏବଂ ଧନ୍ୟବାଦ। ନମସ୍କାର।